ହଟ୍ ହାଣ୍ଡିଆ ଟି ମୋର ଆଜି ବନିଯାଇଥିଲା, କୋଲ୍ଡ ହାଣ୍ଡିଆ ଟି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ମୋର ଆଜି ବାବାଙ୍କ ଟିଫିନରେ ବନେଇବାର ଥିଲା ଭେଣ୍ଡି ଆଳୁ ଭଜା, ମୂଳା ଆଳୁ ଭଜା। ଦେନ୍ ମୋର ଭେଣ୍ଡି ଭଜା ହେଇଗଲା। ଦେନ୍ ତା ମଝିରେ ମୁଁ ରୁଟିଟାକୁ ଚକଟି ଦେଇଥିଲି। ଦେନ୍ ତାପରେ ମୂଳାଟାକୁ ବସେଇଦେଲି। ଦେନ୍ ତାପରେ ରୁଟିଟାକୁ ଗୋଲ ଗୋଲ ସବୁ ବେଲିଦେଲି। ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ମୋ ଭଳି ଗୋଲ ହେଇଛି। ମୋ ବୋଉ କହନ୍ତି, ଗୁଳାଟାକୁ ଗୋଲ କଲେ ରୁଟିଟା ବି ଗୋଲ ହେଇଥାଏ। କ'ଣ ଠିକ୍ କି ନାହିଁ? ରୁଟିଟା ବି ପୁରା ଫୁଲିଛି ବହୁତ ବଢ଼ିଆରେ। ଦେନ୍ ତାପରେ ମୁଁ ନେଇଯାଇଥିଲି ବାବାଙ୍କ ପାଇଁ ଖାଇବାକୁ। ଖାଇବାକୁ ଦେଇ ଆସିଲେ ଟିଫିନ୍ଟାକୁ ପ୍ୟାକିଂ କରୁଥିଲି, ମୋ ନଜର ପଡ଼ିଲା ମୋର ହଟ୍ ହାଣ୍ଡିଆ ଟି ଉପରେ। ମୁଁ ହଟ୍ ହାଣ୍ଡିଆ ଟି କ'ଣ ପାଇଁ କହୁଛି? କାହିଁକି ନା ନାଲି ଚାହାଟାକୁ ଆମେ କହୁ ନାଲି ପାଣି। ଦେନ୍ କ୍ଷୀର ଚାଟାକୁ କ'ଣ କହିବୁ? ହାଣ୍ଡିଆ ପରି ଦେଖାହେଉଛି ନା, ହାଣ୍ଡିଆ ଟି। ତ ମୋର ବନିଯାଇଥିଲା ପୁରା ଥଣ୍ଡା, ମୋର ମନେ ନାହିଁ ପିଇବା ପାଇଁ। ଦେନ୍ ରହୁଛି, ନମସ୍କାର।